ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, March 3 ପାଇଁ ଯେଉଁ ସୁପ୍ରିମକୋର୍ଟରୁ ଫାଇନାଲ ହୋଇଛି, ଡେଟ୍ ଫାଇନାଲ ହୋଇଛି, ତ ସେଇଦିନ ଆକ୍ଚୁଆଲି ଫାଶୀ ହେବ March 3 ସକାଳ 6 ବେଳେ। ତ କେଉଁଠି ନା କେଉଁଠି ଅକ୍ଷୟରେ ଯେଉଁ ସ୍ତ୍ରୀ ଅଛନ୍ତି ଆମେ କହିପାରିବା, ସେ କାହାଦ୍ୱାରା ନା ଓକିଲ ଏପି ସିଂହ, ଆଡ଼ଭୋକେଟ୍ ଏପି ସିଂହଙ୍କ ଦ୍ୱାରା କୁହାଯାଇଛନ୍ତି କି ସରକାର ଯଦି ଆପଣ ମୋ ସ୍ୱାମୀଙ୍କୁ ଫାଶୀ ଦେବେ ତାହେଲେ ମୋତେ କିଏ ମ୍ୟାରେଜ୍ କରିବେ। ଅଭିୟସ୍ଲି ସିଏ ଠିକ୍ ଜିନିଷ କଥା କହିଛନ୍ତି, ବଟ୍ ଦେଖନ୍ତୁ କେଉଁଠି ନା କେଉଁଠି ଯେଉଁ ପ୍ରକାର ଭୁଲ ବି ହେଇଛି ନିର୍ଭୟା ତାଙ୍କ ଝିଅଙ୍କ ସହିତ, ତ ସେ ଜିନିଷ ଆମେ କେବେ ଭୁଲି ପାରିବା ନାହିଁ। ଅକ୍ଷୟ ଯଦି ତାଙ୍କ ସ୍ତ୍ରୀକୁ ସେତେ ଭଲ ପାଉଥିଲେ, ନହେଲେ କେଉଁଠି ନା କେଉଁଠି କହିପାରିବା ତାଙ୍କ ସ୍ତ୍ରୀ ଯଦି ବି ଅକ୍ଷୟଙ୍କୁ ସେତିକି ଭଲ ପାଉଥିଲେ, ତ କେଉଁଠି ନା କେଉଁଠି ଏ ପ୍ରଶ୍ନ ଉଠିବାର ଚାନ୍ସେସ୍ ନଥିଲା, ଏଇ ପ୍ରକାର ସିଚୁଏସନ୍ ହେବାର ନଥିଲା। ଦେଖନ୍ତୁ, ଯାହା ପାଇଁ ଯିଏ ଭୁଲ କରିନି, ଆମେ ଅକ୍ଷୟଙ୍କ ସ୍ତ୍ରୀଙ୍କ କଥା ଯଦି କହିବା, ତ ତାଙ୍କ ସହିତ ଦେଶର କୌଣସି ଦୁଶ୍ମନୀ ନାହିଁ ଆମେ କହିପାରିବା, କାହିଁକି ନା ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ବଟ୍ ଯେଉଁଠି ଆମେ ଅକ୍ଷୟ କଥା କହିପାରିବା, ତ ସିଏ କେଉଁଠି ନା କେଉଁଠି ଦେଶ ପାଇଁ କିମ୍ବା ନ୍ୟାୟ ପାଇଁ ସେ ଭୁଲ କାମ କରିଛନ୍ତି, ସେଇଥିପାଇଁ ଭାରତ ସରକାର କେଉଁଠି ନା କେଉଁଠି ତାଙ୍କୁ ଦଣ୍ଡ ଦେବା ପାଇଁ ସ୍ଥିର କରିଛନ୍ତି। ବଟ୍ ଏବେ ଅକ୍ଷୟଙ୍କ ତାଙ୍କ ସ୍ତ୍ରୀ କହିବା ଅନୁସାରେ କି ରାଷ୍ଟ୍ରପତି ଯେଉଁ ପ୍ରକାର ସବୁ ପ୍ରକାର ଜିନିଷ ଦେବାର ଥିଲା, କ୍ଷମା ପ୍ରାର୍ଥନା ଯାହା ବି ଜିନିଷ, ସେ ତ ସବୁ ଦେଇସାରିଲେଣି, ତ ଆଉ କୌଣସି ପ୍ରକାର ଜିନିଷ ନାହିଁ। ଓକେ, ଓକିଲ ଏପି ସିଂ କଥା ଯଦି କହିବା, ସେ ବିଭିନ୍ନ ପ୍ରକାର ପୁଣି ତାପରେ ଜିନିଷ କଥା କାଢ଼ିକି ଆଣୁଛନ୍ତି କି ଅକ୍ଷୟଙ୍କର ଯେଉଁ ପ୍ରକାର ଥିଲା ଜିନିଷ ସେଟା ପ୍ରପର୍ଲି ଇନଭେଷ୍ଟିଗେସନ୍ ହେଇନି, ତାକୁ ଆଉ ଥରେ ଇନଭେଷ୍ଟିଗେସନ୍ ହେଉ, କିମ୍ବା ଅଲଗା କେଉଁ ଲୁପ୍ ହୋଲ୍ ନେଇକି ସେ ଚେଷ୍ଟା କରୁଛନ୍ତି ଗେମ୍ କିଣିବା ପାଇଁ। ଏବେ ପୁଣି ଯେଉଁ ନୂଆ ଗେମ୍ ଷ୍ଟାର୍ଟ କରିଛନ୍ତି, ସିଏ କହୁଛନ୍ତି ଯଦି ତ ସିଏ ତାଙ୍କ ହଜବେଣ୍ଡକୁ ଫାଶୀ ଦିଆହେବ, ତେଣୁ ସିଏ ବଞ୍ଚିବେ କେମିତି, ତାଙ୍କୁ କିଏ ବି ମ୍ୟାରେଜ୍ କରିବେ ଏବେ ଜଣେ। ଓକେ, ତେଣୁ ସେଇଟାକୁ ନେଇ ବଡ଼ ତର୍ଜମା ଆରମ୍ଭ ହୋଇଛି। ବଟ୍ ସୁପ୍ରିମକୋର୍ଟ ଯଦି ପ୍ରେସିଡେଣ୍ଟ କଥା ଉଠା ହେବ, ଏ କଥାରେ କୌଣସି ରିଆକ୍ସନ୍ ଆସିନାହିଁ, ବଟ୍ ଓନ୍ଲି ମିଡ଼ିଆବାଲାଙ୍କ ଇଣ୍ଟରଭ୍ୟୁ ଯେଉଁ ଥିଲା ତାଙ୍କ ସ୍ତ୍ରୀ ପ୍ରତି, ଅକ୍ଷୟଙ୍କର ସ୍ତ୍ରୀ ପ୍ରତି, ତ ସିଏ ଏହି ପ୍ରକାର କମେଣ୍ଟସ୍ ଦେଇଥିଲେ, ଯାହାଫଳରେ କି ଓକିଲ ଏପି ସିଂହ ବି ସେଭଳିଆ କମେଣ୍ଟସ୍କୁ ନେଇକି ଆଗେ ପ୍ରଚାର ପ୍ରସାର କରୁଛନ୍ତି। ଦେଖନ୍ତୁ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଜିନିଷ କହିଥିଲି କି ଯେଉଁ ନିର୍ଭୟା ତାଙ୍କ ମା ଅଲରେଡ଼ି କହିସାରିଛନ୍ତି କି ଯେଉଁ ବିନୟ କଥା ହେଉ, ଅକ୍ଷୟ କଥା ହେଉ, ତ ସେମାନେ ଯେଉଁ ଅଛନ୍ତି ସେମାନେ ଆକ୍ଚୁଆଲି ଭୁଲଭାଲ ସିଚୁଏସନ୍ ନାହାନ୍ତି, ସେମାନେ ଠିକ୍ ଅଛନ୍ତି। ବଟ୍ ପାଗଳ ଆକ୍ଚୁଆଲି ଏପି ସିଂହ ହେଇଯାଇଛି, ସିଏ ଆଙ୍କୁ ଗୁମରା କରୁଛି ବିଭିନ୍ନ ପ୍ରକାର କଥାକୁ ଇଣ୍ଡାଇରେକ୍ଟ କଥା ନେଇକି। ବଟ୍ ଯଦି ଅକ୍ଷୟ ସ୍ତ୍ରୀ କଥା କହିବା, ତ ଭଲ କହିଛନ୍ତି ଖରାପ କହିଛନ୍ତି, ତ ସେଇଟା ଆପଣ ଡେଫିନେଟଲି କମେଣ୍ଟ ବକ୍ସରେ ଲେଖନ୍ତୁ। ରଖୁଛି, ନମସ୍କାର। ଯଦି ଚାହୁଁଛନ୍ତି ଆପଣ ଅପଡେଟ୍ ପାଇବା ପାଇଁ, ତ ଚ୍ୟାନେଲକୁ ସବସ୍କ୍ରିପ୍ସନ୍ କରନ୍ତୁ, ଲାଇକ୍ ବି କରନ୍ତୁ।